ହାଇ ଫ୍ରେଣ୍ଡସ୍, କିଭଳି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆଉ ଗୋଟେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଯାଇଛି। ଇଏ ହେଉଛି ଟିଏଲ୍ଏମ୍ ମେଳା ପ୍ରସ୍ତୁତି ହୋଇଥିଲା। ଆମର 5 ଦିନିଆ କାର୍ଯ୍ୟ ଶିବିର ହୋଇଥିଲା। ସେ 5 ଦିନିଆ କାର୍ଯ୍ୟ ଶିବିର ଭିତରେ ଆମେ ବହୁତ ଗୁଡ଼ିଏ ପିଲାମାନଙ୍କ ପାଇଁ ଶିକ୍ଷଣୀୟ ସାମଗ୍ରୀ ତିଆରି କଲୁ, ଯାହାକି ଆପଣମାନଙ୍କୁ ବହୁତ ମନକୁ ମଧ୍ୟ ଛୁଇଁବ। ଆଶା କରୁଛି ଭଲ ଲାଗିବ ଏଇ ସବୁ ଟିଏଲ୍ଏମ୍ ମେଳାର ପ୍ରସ୍ତୁତି ହୋଇଥିବା ଜିନିଷ ଯାକ। ଏଥିରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ସାମଗ୍ରୀ ପ୍ରସ୍ତୁତ କରିଥିଲୁ। କିଛି ସାହିତ୍ୟ, ଗଣିତ, ସବୁ ଖେଳନା ପ୍ରସ୍ତୁତି ମଧ୍ୟ କରିଥିଲୁ। ସେଥିରେ ସମୟର ଗତିବିଧି ଜାଣିବା, ଓଜନ ଜାଣିବା, ପିଲାମାନଙ୍କର ସଂଖ୍ୟା ପରିଚୟ କରିବା, ବର୍ଣ୍ଣ ପରିଚୟ କରିବା, ଅକ୍ଷର ମାତ୍ରାକୁ ପରିଚୟ କରିବା, ଆହୁରି ବିଭିନ୍ନ ପ୍ରକାର ଜିନିଷ, ଯାହାକି ପିଲାମାନଙ୍କୁ ଖେଳ ମାଧ୍ୟମରେ, ବିଭିନ୍ନ ଆକୃତି ମାଧ୍ୟମରେ ସେମାନଙ୍କୁ ଆକର୍ଷଣ କରିବ ପାଠ ପଢ଼ିବାର ଶିକ୍ଷା ଉପଲବ୍ଧି କରିବା ପାଇଁ। ଆପଣମାନେ ମଧ୍ୟ ଏହି ଭିଡ଼ିଓଟାକୁ ଦେଖି ସେଥିରୁ ମଧ୍ୟ କିଛି ଶିକ୍ଷା ମଧ୍ୟ ଲାଭ କରିପାରିବେ ଯେ ପିଲାମାନଙ୍କ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ସାମଗ୍ରୀ, ଯାହା ଆମେ ବିଦ୍ୟାଳୟରେ ମଧ୍ୟ ବ୍ୟବହାର କରିଥାଉ। ଆଜିକାଲି ବ୍ୟସ୍ତବହୁଳତା ଜୀବନରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ପିଲାମାନଙ୍କୁ ଉପସ୍ଥାପନ କରିବା ବହୁତ କଷ୍ଟ ହୋଇଯାଏ। ହେଲେ କିନ୍ତୁ ସରକାରଙ୍କର ବ୍ୟବସ୍ଥା ଯୋଗୁଁ ଆମେ କିଛି ଟିଏଲ୍ଏମ୍ ମେଳାର ପ୍ରସ୍ତୁତି ଏଠି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଅଛୁ। ଆସନ୍ତୁ, ସେହି ଟିଏଲ୍ଏମ୍ ମେଳାର କିଛି କିଛି ଜିନିଷକୁ ଆପଣ ଭିଡ଼ିଓରେ ଦେଖନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ ଆଉ ଏଗୁଡ଼ା ନିଜ ନିଜ ବିଦ୍ୟାଳୟରେ ପ୍ରସ୍ତୁତ କରି ପିଲାମାନଙ୍କ ସାମ୍ନାରେ ଉପସ୍ଥାପନ କରିକି ଶିକ୍ଷାର ପ୍ରଦର୍ଶନକୁ ବଢ଼ାଇବା ବା ଶିକ୍ଷାର ମାନକୁ ବୃଦ୍ଧି କରିବା। ଏହା ଦ୍ୱାରା ପିଲାମାନଙ୍କର ଆଗ୍ରହ ବଢ଼ିବ, ପିଲା ଶିଖିବେ। ଆଉ ଯାହାକି ଆଜିକାଲି ପିଲାମାନେ କ'ଣ ମୋବାଇଲ, ଟିଭି ମାଧ୍ୟମରେ ହିଁ ବେଶୀ ଖେଳିବା ପାଇଁ, ଦେଖିବା ପାଇଁ ଇଚ୍ଛା କରୁଛନ୍ତି। କିନ୍ତୁ ଏହା ଯଦି ଆମେ ବିଦ୍ୟାଳୟରେ ବ୍ୟବହାର କରିବା, ଦେଖାଇବା, ତାହେଲେ ପିଲାମାନଙ୍କର ଆଗ୍ରହଟା ବହୁତ ପରିମାଣରେ ବଢ଼ି ଆସିବ। ଚାଲନ୍ତୁ, ଏହି ଭିଡ଼ିଓକୁ ଟିକେ ବୁଲିକି ଦେଖିବା ଆଉ ଏହା ବିଷୟରେ ଅଧିକ ଜାଣିବା କ'ଣ କ'ଣ ଅଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଢେର ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋର ଏଇ ଚ୍ୟାନେଲଟାକୁ ଆଗକୁ ବଢ଼ାଇବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। Thank you.